ଗୋଟାଏ ଗ୍ରାମରେ ଜଣେ ମହାଜନ ଥିଲେ। ତାଙ୍କ ପାଖରେ ବହୁ ଧନ ସମ୍ପତ୍ତି ମଧ୍ୟ ଥିଲା। ଆଉ ତାଙ୍କର ଏହି ଧନ ସମ୍ପତ୍ତି ପାଇଁ ସେ ବହୁତ ଗର୍ବ ଅନୁଭବ କରୁଥିଲେ। ତ ସେ ଏମିତି ଭାବୁଥିଲେ କି ଟଙ୍କା ଦ୍ୱାରା ସବୁ କିଛି କିଣାଯାଇପାରିବ। ଆପଣ ଜାଣିଥିବେ, ଯଦି କୌଣସି ବଡ଼ ଧନୀ ଲୋକ ହେଇଥାନ୍ତି, ତ ସମସ୍ତେ ମହାଜନ ଏମିତି ହେଇନଥାନ୍ତି, କିନ୍ତୁ କିଛି ମହାଜନ ଏମିତି ହେଇଥାନ୍ତି କି ତାଙ୍କ ପାଖରେ ଯଦି କିଛି ଅଧିକ ଧନ ହେଇଥାଏ, ତ ସେମାନେ ବହୁତ ଗର୍ବ ଅନୁଭବ କରନ୍ତି। ତ ସେଇଭଳି ସେ ମହାଜନ ଯେଉଁ ଥିଲେ, ସେ ବହୁତ ଗର୍ବ ଅନୁଭବ କରୁଥିଲେ ନିଜକୁ ନିଜେ। ସେ ଭାବୁଥିଲେ କି ପଇସା ଦ୍ୱାରା ସବୁ କିଛି କିଣି ହେବ, ପଇସା ଦ୍ୱାରା ସବୁ କିଛି କରିପାରିବି। ତ ସେ ଏମିତି ଭାବିକି ତାଙ୍କର ଜୀବନଯାପନ କରୁଥିଲେ। ତ ଦିନେ କ'ଣ ହେଲା ନା, ସେ ତାଙ୍କର ଯେଉଁ ପଇସା ପତ୍ର ଗଣୁଥିଲେ, ଗଣିବା କାମ ସମୟରେ କିଛି କାଗଜପତ୍ର କାମ କରୁଥିଲେ। ତ ତାଙ୍କ ଆଖିକୁ ଏମିତି କିଛି ହେଇଗଲା କି କମ୍, ମାନେ କମ୍ ଦେଖାଯିବା ଭଳିଆ ତାଙ୍କୁ ଜଣାପଡ଼ିଲା ବା କମ୍ ଦେଖାଗଲା ଭଳିଆ ମେହସୁସ ହେଲା। ତ ସେଠି ସେ ଭାବିଲେ କି ୟାର, ମୋ ଆଖିର କ'ଣ ହେଇଗଲା କି, କମ୍ କାହିଁକି ଦେଖାହେଲାଣି? ତ ମୁଁ ଯାଉଛି, ଡକ୍ଟର ଦେଖି ଆସିବି। ତ ସେ ଗଲେ, ତାଙ୍କର ପାଖରେ ଗାଁରେ ଯେହେତୁ ଯେଉଁ ଡକ୍ଟର ଥିଲେ, ସେଠି ଦେଖେଇଲେ। ଦେଖିଲା ପରେ ସେ ଡକ୍ଟର କହିଲେ କି ଦେଖନ୍ତୁ, ଆପଣଙ୍କର କ'ଣ ପ୍ରୋବ୍ଲେମ୍ ହେଇଛି ଆଉ ଆପଣଙ୍କର ଏଠି ଜଣାପଡ଼ୁନାହିଁ, ଆପଣଙ୍କୁ ବଡ଼ ଡାକ୍ତର କରି ଦେଖନ୍ତୁ ଯାଇକି, କାହିଁକିନା ସମସ୍ତ ମେସିନ୍ ଯେଉଁ କି ଯାହାକି ଉପଲବ୍ଧ ନାହିଁ ଏଠାରେ। ତ ସେଥିପାଇଁ ଆପଣଙ୍କର ଯେଉଁ ପରୀକ୍ଷା କରିବା ଦ୍ୱାରା ଜଣାପଡ଼ିଥାଏ, ତ ସେ ପରୀକ୍ଷା ଏଠି ହେଇପାରିବନି। ତ ସେଇଠୁ ମୁଁ କହିଲି, ଠିକ୍ ଅଛି, କିଛି ନାହିଁ, ମୁଁ ଆଉ କେଉଁଠି ଯାଇ ଦେଖେଇଦେବି। ତ ସେ ସେଇଠୁ ସମସ୍ତ ବଡ଼ ବଡ଼ ସବୁ ଦେଖେଇଲେ, ବଡ଼ ବଡ଼ ମେଡ଼ିକାଲ ଗଲେ। ଗଲା ପରେ କିଛି ଲୋକ କହିଲେ କି ନା ସେଠି ଆପଣ ଯାଆନ୍ତୁ, ଗୋଟେ କାମ କରନ୍ତୁ ଆପଣ ମହାଜନ, ଆପଣ ଏକ କାମ କରନ୍ତୁ କି କୌଣସି ବୈଦ୍ୟ ଫୈଦ୍ୟକୁ ଦେଖନ୍ତୁ କି ହେଉଛି କାଳେ ଭଲ ହେଇଯାଇପାରେ। ତ ସେ ଭାବିଲେ ଠିକ୍ ଅଛି। ବୈଦ୍ୟକୁ ଗଲେ ଆଉ ଦେଖେଇଲେ। ବୈଦ୍ୟଙ୍କ ପାଖରେ ବି କୌଣସି ସଲ୍ୟୁସନ୍ ମିଳିପାରିଲା ନାହିଁ ତାଙ୍କୁ। ତ ସେ ସେଠୁ କ'ଣ କଲେ ନା, ଫରେନ୍ରୁ, ମାନେ ବାହାରୁ, ବିଦେଶରୁ ବଡ଼ ବଡ଼ ଡକ୍ଟରଙ୍କୁ ଡକେଇକି ବି ମଧ୍ୟ ଦେଖେଇଲେ। ଯେତେବେଳେ ତାଙ୍କ ଆଖିରେ ଚେକଅପ୍ କରାଗଲା, ସବୁ କିଛି ଦେଖାଗଲା, ତ ତାଙ୍କୁ ଡକ୍ଟର କହିଲେ କି ଆପଣଙ୍କ ଆଖିରେ କୌଣସି ପ୍ରୋବ୍ଲେମ୍ ନାହିଁ, କେବଳ ଗୋଟାଏ ଇନଫେକ୍ସନ୍ ହେଇଯାଇଛି। ତ ଆପଣ କିଛି ନ କରିକି ଆପଣ ସବୁବେଳେ ସବୁଜ ରଙ୍ଗକୁ ଦେଖନ୍ତୁ, ଆପଣଙ୍କର ଏଇ ଇନଫେକ୍ସନ୍ ଯେଉଁ ହେଇଯାଇଛି କିମ୍ବା ଆପଣଙ୍କର ଯେଉଁ ପ୍ରୋବ୍ଲେମ୍ ହେଇଛି, ସେ ପ୍ରୋବ୍ଲେମ୍ଟା ଦୂର ହେଇଯିବ। ତ ସେଠୁ ସେ ଭାବିଲେ, ଠିକ୍ ଅଛି, ଇଏ ତ ବହୁତ ବଢ଼ିଆ କଥା, କିଛି ନାହିଁ, ଆରାମସେ ହେଇଯିବ। ଏଇ ଛୋଟିଆ କଥାଟା ପାଇଁ ମୁଁ ବହୁତ ଟେନସନ୍ ହେଇଯାଇଥିଲି। ତ ସେଠୁ ସେ ଘରକୁ ଆସିଲେ। ଆଉ ଘରକୁ ଆସିଲା ପରେ ସବୁଜ ରଙ୍ଗର ସବୁ ଗାର୍ଡ଼େନ୍ ଦୁଇ ଚାରିଟା ବନେଇଲେ। ଦୁଇରୁ ଚାରିଟା ବନେଇକି କ'ଣ କଲେ ନା, ସବୁବେଳେ ସେ ଗାର୍ଡ଼େନରେ ବସୁଥିଲେ। ବସିଲା ପରେ କହିଲେ, ନା ୟାର, ଏମିତି ତ କାମ ହେଇପାରିବନି, କାହିଁକିନା ମୋତେ ବି ତ କିଛି ଆକାଉଣ୍ଟ ବଗେରା ଯେଉଁ ତାଙ୍କର ଦେଖିବାର ଥିଲା, ଯେଉଁ କାଗଜପତ୍ର ଦେଖିବାର ଥିଲା। ତ ସେ ଭାବିଲେ, ୟାର, ହେଇପାରିବନି ଏମିତିଆ, ତ ମୋତେ ତ ଘରକୁ ଯିବାକୁ ପଡ଼ିବ। କିନ୍ତୁ ତାଙ୍କ ଘରକୁ ଗଲେ ସବୁଜ ରଙ୍ଗ ନଥିଲା। ତ ସେଥିପାଇଁ ସେ ଭାବିଲେ କି ଘରର ଯେକୌଣସି ସବୁ ଜିନିଷ ଅଛି, ସମସ୍ତଙ୍କୁ ସବୁଜ କଲର୍ କରିଦିଆଯାଉ, ସବୁଜ ରଙ୍ଗ ସବୁ ଦେଖାଯିବା ଦରକାର, କାରଣ ଯେତେବେଳେ ମୋତେ କହିଛନ୍ତି ଡକ୍ଟର, ତ ସବୁଜ ରଙ୍ଗ ସବୁ କରିଦିଆଯାଉ। ତ ବହୁତ ଧନ ଥିଲା ତାଙ୍କ ପାଖରେ। ସବୁ କିଛି ଖର୍ଚ୍ଚ କରିକି କ'ଣ କଲେ, ସବୁଜ ରଙ୍ଗ କରିଦିଆଗଲା। ତାଙ୍କର ଘରରେ କୌଣସି ବି ଜିନିଷ ଏମିତି ନଥିଲା ଯେଉଁଟାକି ସବୁଜ ରଙ୍ଗରେ ରଙ୍ଗୀନ ହେଇନଥିଲା। ତ ସେଠୁ ହେଇସାରିଲା ପରେ ସେଇ ବାଟ ଦେଇକି ଜଣେ ଲୋକ ଯାଉଥିଲେ। ଗଲାବେଳେ ଦେଖିଲେ, ଦେଖିକି କହିଲେ, ୟାର, ଏମିତି କୌଣସି ଜାଗା ମୁଁ ଦେଖିନାହିଁ କି ଯେଉଁଠି ସବୁ ଜିନିଷ ସବୁଜ ରଙ୍ଗ ହେଇଯାଇଥିବ। ତ ସେଠୁ ସେ ଘର ଭିତରକୁ ଗଲେ। ଘର ଭିତରକୁ ଯେତେବେଳେ ସେ ଲୋକ ଗଲେ, ସେଠି ବି ଦେଖିଲେ ସବୁ ଜିନିଷ ୟାର ସବୁଜ ରଙ୍ଗ, ସବୁଜ ସବୁ କିଛି ହେଇଛି। ତ ସେ ସେଇଠୁ ପଚାରିଲେ କି ଆପଣଙ୍କ ଏଇ ଘରର ମାଲିକ କିଏ, ଯେଉଁ ଗେଟ୍ରେ ଜଗିଥିଲା ଜରୁଆଳି? ସେ କହିଲା, ଭିତରେ ବସିଛନ୍ତି, ଆପଣ ଯାଇକି ମିଳିପାରନ୍ତି ତାଙ୍କୁ, କିଛି ଦରକାର ନାହିଁ। ତ ସେ ସେଠୁ ଗଲେ ଆଉ ସେ ଯେଉଁ ତାଙ୍କର ମହାଜନ ଥିଲେ, ତାଙ୍କୁ ମିଳିଲେ। ମିଳିଲା ପରେ ମହାଜନକୁ ପଚାରିଲେ, ମହାଜନ, କାହିଁକି ଆପଣ ସବୁ ଘରର ପେଣ୍ଟ ଏମିତି ସବୁଜ ରଙ୍ଗ କରିଛନ୍ତି ବା ସବୁ ଘରକୁ କଲର୍ କାହିଁକି ସବୁଜ ରଙ୍ଗ କରିଛନ୍ତି? ସେଇଠୁ ମହାଜନ କହିଲେ କି ମୋ ଆଖିରେ ଟିକେ ପ୍ରୋବ୍ଲେମ୍ ହେଇଯାଇଥିଲା, ତ ଡକ୍ଟର କହିଲେ କି ଆଉ ସବୁଜ ରଙ୍ଗ ଆପଣ ଦେଖିଲେ ଆଖି ଭଲ ହେଇଯିବ, ତ ମୁଁ ସେଥିପାଇଁ ସବୁଜ ରଙ୍ଗ କରିଦେଲି। ଆଉ ସେଇଠୁ ସେ ଯେଉଁ ଲୋକ ଶୁଣିକି କହିଲେ, ଯେଉଁ ଲୋକ ତାଙ୍କ ପାଖକୁ ଯାଇଥିଲେ ଏ ପଚାରିବା ପାଇଁ, ତ ଶୁଣିକି କହିଲେ, ଏଥିରେ ଆପଣଙ୍କୁ ସବୁଜ ରଙ୍ଗର ପେଣ୍ଟ କରିବା ପାଇଁ ବହୁତ କିଛି ବର୍ଷ ପଇସା ଖର୍ଚ୍ଚ କରିବାକୁ ପଡ଼ିଲା, ତ ଆପଣ ସବୁଜ ରଙ୍ଗର ଚଷମା କାହିଁକି ନ କିଣିକି ପିନ୍ଧିଲେ? ସବୁଜ ରଙ୍ଗର ଚଷମା ତ କିଣି ଦେଇକି ପିନ୍ଧିଥିଲେ କି ଆପଣଙ୍କ ସବୁ ଜିନିଷ ସବୁଜ ଦେଖାହେଇଥାନ୍ତା। ତ ଆପଣ ତ ସେଇଦିନ ସେ ଯେଉଁ ମହାଜନ ଥିଲେ, ତାଙ୍କର ଯେଉଁ ପଇସା ପ୍ରତି ଯେଉଁ ଗର୍ବ ଥିଲା, ସେ ଭାଙ୍ଗିଗଲା। କାରଣ ସେ ବୁଝିପାରିଲେ କି ହଁ, ସତରେ କଥା, କାରଣ ମୁଁ ଏତିକି ପଇସା, ମୋ ପାଖରେ ଏତେ ପଇସା ଥିଲା ବୋଲିକି ମୁଁ କିଛି ଅନ୍ୟ, ମାନେ ଗୋଟାଏ ଉପାୟ ଛଡ଼ା ଅନ୍ୟ ଉପାୟ ଚିନ୍ତା କରିପାରିଲି ନାହିଁ। ତ ସେଥିପାଇଁ ଯେ ପଇସାରେ ଘମଣ୍ଡି ହେଇଯାଇଥାନ୍ତି, ତାଙ୍କୁ ସବୁବେଳେ ପଇସା ହିଁ ଦେଖାଯାଇଥାଏ। ସବୁବେଳେ ସେ ଭାବିଥାନ୍ତି, "ୟାର ହଁ, କିଛି ନାହିଁ, ପଇସା ଅଛି, ଫିଙ୍ଗିଦେବି, କରିଦେବି, ଇଏ କରିଦେବି, ସେ କରିଦେବି।" ତାର ଅନ୍ୟ ଉପାୟ କ'ଣ ସେ ଚିନ୍ତା କରିପାରିନଥିଲେ। ସେଇଠୁ ସେ ବୁଝିପାରିଲେ କି ହଁ, ଏମିତି ବି ତ ହେଇପାରିଥାନ୍ତା, କିନ୍ତୁ ମୁଁ ତ କେବେ ଏଇଟା ଚିନ୍ତା ହିଁ କରିନଥିଲି। ତ ସେଥିପାଇଁ ମୁଁ ଆପଣଙ୍କୁ ଏହା ହିଁ କହିବି, କେତେବେଳେ ବି କୌଣସି ଜିନିଷରେ ଘମଣ୍ଡି କରିବା କଥା ନୁହଁ, କାରଣ ଘମଣ୍ଡ ହିଁ ସବୁଠାରୁ ବଡ଼ ଜିନିଷ, ଯେଉଁଟାକି ଆପଣଙ୍କର ବହୁତ ବହୁତ ମାନେ ଆଗକୁ ଯିବାକୁ ରୋକିଥାଏ। ସେ ହେଉଛି କେବଳ ଗୋଟେ ଜିନିଷ, ସେ ହେଉଛି ଘମଣ୍ଡ। ଯେତିକି ଯେତିକି ପଇସା ସେ ମହାଜନ ସବୁ ଜିନିଷରେ ଖର୍ଚ୍ଚ କଲେ, ଯଦି ସେତିକି ପଇସା କୌଣସି ଗରିବକୁ ଦାନ କରିଥାନ୍ତେ କିମ୍ବା କିଛି ଭଲ କାମ କରିଥାନ୍ତେ, ତ ତାଙ୍କର ଏହି ଯେଉଁ ବର୍ବାଦ ହେଇଗଲା ପଇସା ଗୁଡ଼ା ବହୁତ ବଞ୍ଚି ଯାଇଥାନ୍ତା। ତ ଏହି କାହାଣୀରୁ ଆପଣମାନେ କ'ଣ ଶିଖିଲେ, ନିଶ୍ଚିତ ଭାବେ କମେଣ୍ଟ କରିକି ମୋତେ କୁହନ୍ତୁ। ଆଜି ପାଇଁ ଏତିକି ଆଉ ଧନ୍ୟବାଦ।